आपण देखुछन्ति आमरी ओडिसा मुजागृति महंती मंत्री पदरु प्रदीप महारथीक इस्तफा परे भी थमुनी विवाद निर्वाचन पाखे आसुथवारु विरोधीक प्रसंग हेबो पीपीली पीडितांकु न्याय आज पुलिस भूमिका उपरे प्रश्न उठाई सीधा सळख मुख्यमंत्रीक इस्तफा दाबी करिछि कांग्रेस बीजेपी घटनार सीबीआई तदंत पई दाबी उठाइछि जवाब रे बीजेडी कहिछि जे माने राजनीति करबाकु उद्यम करुछन्ति से माने केबे भी सफल हेबेनी राजनीतिर पसापाली रे पिपिली प्रसंग महारथीक इस्तफारे थमिलानी विवाद पीड़ितांकु न्याय नहीं सरकार को घेरिबे विरोधी निर्वाचन पूर्वरु जोर हेबो आरोप प्रत्यारोप अनेक प्रतिवाद परे निजर मंत्री पद छाड़ी प्रदीप महारथी हेले पिपिली गण दुष्कर्म घटन एठी पड़ुनी फुल स्टॉप एबे पीड़ितांकु न्याय हेबो विरोधींकर मुद्दा कांग्रेस संपूर्ण घटन पुलिस भूमिका उपरे प्रश्न उठाई गृह विभाग और मुख्यमंत्री को टार्गेट करिछि एने गठित पीके महांती कमिशन रिपोर्ट दुई वर्ष तले प्रदान करा जाइथिले भी काहेकि गृह उपस्थापन करा जाइनी बोली प्रश्न करिछि कांग्रेस बीजेपी घटनार सीबीआई तदंत दाबी करिछि अढ़ाई वर्ष होगा मुख्यमंत्री नवीन पटनायक काहेकि तदंत कमिशन रिपोर्ट को एजाबत खुलासा करुनांती हाउस रे ले करुनांती प्रदेश कांग्रेस जो दाबी करुछि प्रथम मुख्यमंत्री इस्तफा दियंतु जस्टिस पीके महांती कमिशन रा रिपोर्ट को तुरंत सर्वसाधारण ले करंतु आउ तांको सुपारिश अनुसार कार्यानुष्ठान नियंतु मुख्यमंत्री जदि भाविचंती जे महारथी को इस्तफा दिया करै निज मुंडरु दायित्व छड़ै परिबे ताले भूल भाविचंती जदि सतरे चाहंती जे बेबिना न्याय पाऊ ताले निजे हात काटिकिरी सीबीआई तदंत पई लेखंतु आउ ओडिसा वासिंको आगरे ओडिसा रो महिला मानंको आगरे क्षमा प्रार्थना करंतु जवाब रे बिजेडी कहिछि सरकार सबुबेले महिला को गुरुत्व दे आसीछि जो दल एभली स्पर्शकातर प्रसंग को नहीं राजनीति करने को उद्यम करुछंती सफल हेबेनी विजु जनता दल माननीय मुख्यमंत्री महिला मान को सर्वाधिक सम्मान देवे खाली आम राज्य नुह भारत वर्ष पूरा आगुआ राज्य से कौन प्रकार कंप्रोमाइज कौट ना माननीय मंत्री निजर नैतिकता दृष्टि से इस्तफा देते यहाँ क्राइम ब्रांच हाइकोर्ट जाऊँ न्यायाधीश व्यवस्था परिचालित होकु जो मैंने राजनीतिकरण करने चेस्टा कर किसी लाभ हो पार ना आगको निर्वाचन थिबारु घटना को नहीं सरकार को घेरिबा को उद्यम करुछंती विरोधी तेबे देखिबा को बाकी रहिला एभली स्थिति रे पीड़िता को न्याय मिलुछि ना राजनीतिर छका पंझा भितरे एहा केवल प्रसंग होई रही जाउछि भुवनेश्वर रु गौतम माइती चेतन स्वाईंक सह महेश प्रसाद रंद मनोज जना ओ अजय मलिक रिपोर्ट न्यूज 18 ओडिया अभिनेत्री निकिता मर्डर मिस्ट्री रहस्य उपरू परदा हटाइबाकु पुलिस आरंभ करिछि तनाघना एक चारजणिया पुलिस टीम सहित डीएफएसएल एवं एफएमटी टीम निकितांकर बापा घर को जाई जांच करिछि सेबडे विभिन्न दृष्टि को नजर रे रखी तदंत करा जाउथवा कहिछन्ति कटक डीसीपी केमिति हला निकितांक मृत्यु हत्या ना आत्महत्या ना एहा एक दुर्घटना स्वामी लिपन निकिता को छत उपर ठेली देते कि एभली किसी असमाहित प्रश्नर उत्तर खोजा आरंभ करिछि कमिशनरेट पुलिस डीएफएसएल और एफएमटी सह चावड़ियागंज थाना एक चारिजणिया तदंतकारी दल आज निकिता मृत्यु घटी नुआ बजार स्थित बाप घर को जाई छानभिन आरंभ करनिटाक टीम छत उपर और निकिता खसी पड़ा स्थान को तन्न तन्न करी जांच करिछन्ति परिवार लोकंक बयान मध्य रेकॉर्ड करा जायछि जे टोटल टोटल केसर समस्त ये पारिपार्श्विक अवस्था को से देखी कि तार अनुधान करी तार दाबी सारे एबे कोन करछिन आपण दाबी करछि माने माने पनिशमेंट दरकार दोषी को दंड निकितांक बापांक एतला को आधार करी लिपनक सह निकितांक सासु ससुरंक नारे हत्या मामला रुजु करिछि पुलिस या सह लिपनक मध्य थानारे अटक रखा जायछि तबे कौन हो पारे हत्या पछर कारण कारण नंबर एक निकिता प्रोफेशनल लाइफ पर्सनल लाइफ उपरे भारी पड़ा निकिता जे अभिनय करंतु एक शाशु घर लोके चाहू नथिले कारण नंबर दुई शुणा मिलूची लिपन किसी अभ्यास को नहीं असंतुष्ट थिले निकिता जहाँ से द्रोता बढ़ी कारण नंबर तीन उभय प्रेम बहुत करते भी शाशु घर लोकों सह निकिता संपर्क भल नथिला से दिन से घर डिस्प्यूट है तापरे से सीढ़ी चढ़ी के ऊपर जाइछंती
ଉପରେ କ'ଣ ଘଟଣାକ୍ରମ ହେଇଛି ସେଇ ଉପରେ ଡିସ୍ପ୍ୟୁଟ୍ ଅଛି। ଉପରେ ତାଙ୍କର ବାପା କହୁଛନ୍ତି କି ନାଇଁ ଇଏ ମୋର ଝିଅକୁ ପୁସ୍ କରିଦେଇଛି, ସେ କହୁଛନ୍ତି ନାଇଁ ମୁଁ ପୁସ୍ କରି ନାହିଁ, ସେ ନିଜେ ଜମ୍ପ ମାରିଛି। ତ ଇଏ ଭେରିଫିକେସନ୍ ପାଇଁ ଆମର ସବୁର ଷ୍ଟେଟମେଣ୍ଟ ଲିଆଯିବ, ସ୍ପଟରେ ଦେଖାଯିବ, ତାପରେ ବିଭିନ୍ନ ଆଙ୍ଗଲରୁ ଇନ୍ଭେଷ୍ଟିଗେସନ୍ ହେଲା ପରେ ହିଁ ଆମେ ଆଗେ ବଢ଼ିବୁ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଲାଗିଥିବା ଏ ଝଗଡ଼ା ଝଡ଼ର ରୂପ କାହିଁକି ନେଲା ଏବଂ ଏ ଝଡ଼ କେମିତି ମୃତ୍ୟୁରେ ପରିବର୍ତ୍ତିତ ହେଲା, ଏ ଘଟଣା ଉପରୁ ପରଦା ସେତେବେଳେ ଉଠିପାରିବ ଯେତେବେଳେ ପୋଲିସ ତାର ତଦନ୍ତକୁ ସମ୍ପୂର୍ଣ୍ଣ କରିବ। କଟକରୁ କ୍ୟାମେରା ପର୍ସନ ତିରୁପତି ମହାନ୍ତିଙ୍କ ସହ ନଭେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ। ସ୍ପେଶାଲ ସ୍କ୍ୱାର୍ଡ ଏସିପି ସଞ୍ଜୀବ ଶତପଥୀଙ୍କର ପୁଅ ଆୟୁଷର ଆତ୍ମହତ୍ୟାର କାରଣକୁ ନେଇ ଚାଲିଛି ଖୋଳତାଡ଼। ଠିକ୍ ଏତିକି ବେଳେ ଆୟୁଷର ଡାଏରୀରୁ ମିଳିଛି ଏକ ଚିଠି, ଯେଉଁଥିରେ ଆୟୁଷ ନିଜ ବାପା ମା ଭଉଣୀ ଉଦ୍ଦେଶ୍ୟରେ ହୃଦୟସ୍ପର୍ଶୀ ଶବ୍ଦ ଲେଖିଛନ୍ତି। ଏଥିରେ ସେ ଲେଖିଛନ୍ତି, ମୋ ମା ପୃଥିବୀର ସବୁଠୁ ସୁନ୍ଦର ମହିଳା, ଯିଏ ମୋତେ ସବୁଠୁ ବେଶୀ ଭଲ ପାଆନ୍ତି ଏବଂ ମୋର ଯତ୍ନ ନିଅନ୍ତି। ମୋ ବାପା ସେ ପ୍ରକୃତରେ ସିଂହମ ଅଫିସର, ସବୁଠୁ ଅଧିକ ସୁନ୍ଦର ବ୍ୟକ୍ତି ଏବଂ ମୋ ପାଇଁ ପ୍ରେରଣାର ବିଶାଳ ଉତ୍ସ। ମୋ ଭଉଣୀ ପାଇଁ ମୁଁ କେବେ ଏକୁଟିଆ ବୋଲି ଅନୁଭବ କରିନାହିଁ। ଚତୁର୍ଥ ଧାଡ଼ିରେ ଆୟୁଷ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କଲା ଭଳି ଲେଖିଛନ୍ତି। ସେ ଲେଖିଛନ୍ତି, ମୋ ଭାବି ପତ୍ନୀ, ଯାହାକୁ ମୁଁ କେବେ ଜାଣିନାହିଁ ସେ କେତେ ସୁନ୍ଦର ହୋଇଥିବ। ଏ ଚିଠି ପାଇବା ପରେ ବାପା ମା ଏବଂ ଭଉଣୀ ଦୁଃଖରେ ଆହୁରି ଭାଙ୍ଗି ପଡ଼ିଛନ୍ତି। ତେବେ କେଉଁ ପରିସ୍ଥିତିରେ ଏଭଳି ଚିଠି ଲେଖିଲେ ଆୟୁଷ, ତାକୁ ନେଇ ସୃଷ୍ଟି ହୋଇଛି ପ୍ରଶ୍ନ। ଶନିବାର ବିଳମ୍ବିତ ରାତିରେ ଏସିପି ସଞ୍ଜୀବ ଶତପଥୀ ଡ୍ୟୁଟିରେ ଥିବାବେଳେ ତାଙ୍କର ସ୍ତ୍ରୀ ଏବଂ ଝିଅ ଘରେ ଥିଲେ, ଆଉ ଟ୍ୟୁସନ୍ ସାରି ରାତି 8ଟାରେ ଘରକୁ ଫେରିଥିଲେ ଆୟୁଷ। ରାତି 12ଟା ପର୍ଯ୍ୟନ୍ତ ସବୁକିଛି ଠିକ୍ଠାକ୍ ଥିଲା, ତାପରେ ଆୟୁଷଙ୍କର ମୃତଦେହ ଫ୍ୟାନ୍ରେ ଝୁଲୁଥିବା ଦେଖାଦେଇଥିଲା। କେନ୍ଦ୍ର କ୍ୟାବିନେଟ୍ର ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି, ଏଣିକି ସରକାରୀ ଚାକିରିରେ ଆର୍ଥିକ ଅନଗ୍ରସର ସବର୍ଣ୍ଣଙ୍କ ପାଇଁ 10% ସଂରକ୍ଷଣ ରହିବ। ଏ ସମ୍ପର୍କିତ ପ୍ରସ୍ତାବ କେନ୍ଦ୍ର କ୍ୟାବିନେଟ୍ରେ ମଞ୍ଜୁର ହୋଇଛି। ବାର୍ଷିକ 8 ଲକ୍ଷ ଟଙ୍କାରୁ କମ୍ ଆୟ ଥିବା ସବର୍ଣ୍ଣ ପାଇବେ ଏହି ସୁବିଧା। ଏଥିସହିତ ଅନ୍ୟ ସର୍ତ୍ତଗୁଡ଼ିକ ହେଲା, 5 ହେକ୍ଟରରୁ କମ୍ ଚାଷ ଜମି ଥିବା, 1000 ବର୍ଗଫୁଟ୍ରୁ କମ୍ ଘର ଥିବା, ମ୍ୟୁନିସିପାଲିଟି ବା ଏନ୍ଏସିରେ 109 ଗଜରୁ କମ୍ ଆବାସିକ ଜମି ଥିଲେ ମିଳିବ ସଂରକ୍ଷଣ। ସେହିପରି ଅନ୍ୟତ୍ର 209 ଗଜରୁ କମ୍ ଆବାସିକ ଜମି ଥିଲେ ମଧ୍ୟ ସଂରକ୍ଷଣ ସୁବିଧା ପାଇପାରିବେ ସବର୍ଣ୍ଣ। ତେବେ ପୂର୍ବ ନିର୍ଦ୍ଧାରିତ 50% ସଂରକ୍ଷଣ ବାହାରେ ରହିବ ଏହି 10% ସଂରକ୍ଷଣ। 60% ସଂରକ୍ଷଣ ପାଇଁ ସଂସଦରେ ଆସିବ ସମ୍ବିଧାନ ସଂଶୋଧନ ବିଲ୍। କାଲି ଲୋକସଭାରେ ସମ୍ବିଧାନ ସଂଶୋଧନ ବିଲ୍ ଆଗତ ହୋଇପାରେ। ସମ୍ବିଧାନର 15 ଏବଂ 16 ଧାରାରେ ସଂଶୋଧନ ପାଇଁ ବିଲ୍ ଆସିବ। ସରକାରୀ ଚାକିରିରେ ସର୍ବାଧିକ 50% ସଂରକ୍ଷଣ ରଖିବାକୁ କହିଥିଲେ ସୁପ୍ରିମକୋର୍ଟ। ଆଠ ଏବଂ ନଅ ତାରିଖରେ ଦେଶରେ 2 ଦିନିଆ ଧର୍ମଘଟ ଡାକରା। କେନ୍ଦ୍ର ସରକାରଙ୍କ ଶ୍ରମିକ ମାରଣ ନୀତି ବିରୁଦ୍ଧରେ ହରତାଳ ଡାକରା ଦେଇଛନ୍ତି ଦେଶର 10ଟି ଶ୍ରମିକ ସଂଗଠନ। ରାଜ୍ୟରେ ବିଜେଡି ଏବଂ କଂଗ୍ରେସ ମଧ୍ୟ ଏହି ହରତାଳକୁ ସମର୍ଥନ ଜଣାଇଛନ୍ତି, ତେଣୁ ଜୀବନଯାତ୍ରା ଠପ୍ ହେବା ଆଶଙ୍କା ଦେଖାଦେଇଛି। ଶ୍ରମିକ ସଂଗଠନଗୁଡ଼ିକର ବଡ଼ ଅଭିଯୋଗ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମୟରେ ଭାରତର ଅର୍ଥନୀତି ରସାତଳଗାମୀ ହୋଇଛି। କର୍ମନିଯୁକ୍ତି ସୃଷ୍ଟି ହେବା ବଦଳରେ ବହୁ ସଂଖ୍ୟାରେ ଲୋକଙ୍କ ଚାକିରି ଯାଇଛି। ଶ୍ରମିକ ବିରୋଧୀ ଆଇନ କରି ମାଲିକମାନଙ୍କୁ ସାହାଯ୍ୟ କରୁଛନ୍ତି। ମୋଦିଙ୍କ ଶାସନ କାଳରେ ସର୍ବାଧିକ ସରକାରୀ ସମ୍ପତ୍ତି ବିକ୍ରି ହୋଇଥିବା ପ୍ରତିବାଦରେ ରାଜରାସ୍ତାକୁ ଓହ୍ଲାଇବେ 10ଟି ଶ୍ରମିକ ସଂଗଠନର ନେତା ଓ କର୍ମୀ। 8 ଓ 9 ତାରିଖରେ ଦେଶରେ ଚାଲିବ ହରତାଳ, ଅଖଚକ ଜାମ୍ କରିବାକୁ ହୋଇଛି ଯୋଜନା। ହରତାଳ ଡାକରା ଯୋଗୁଁ ଦେଶରେ ଜୀବନଯାତ୍ରା ଠପ୍ ହେବା ଆଶଙ୍କା ରହିଛି। ଲୋକେ ଆସନ୍ତାକାଲି ପରଦିନ ଏ ଧର୍ମକୁ ସମର୍ଥନ କରୁଛନ୍ତି। କେବଳ ଡାକ୍ତରଖାନା, ଆମ୍ବୁଲାନ୍ସ, ଫାୟାର ବ୍ରିଗେଡ୍ ସବୁ ଯେଉଁ ଗାଡ଼ିରେ ଯାଉଛି ସେ ସମସ୍ତକୁ ଏଥିରୁ ବିଦା କରାଯିବ, ଏଥିରୁ ଅନ୍ତର୍ଭୁକ୍ତ କରାଯିବ ନାହିଁ। ସେପଟେ ଶ୍ରମିକ ସଂଗଠନଗୁଡ଼ିକର ହରତାଳ ଡାକରାକୁ ସମର୍ଥନ କରିଛନ୍ତି ବିଜେଡି ଶ୍ରମିକ ସାମ୍ମୁଖ୍ୟ ସମେତ ରାଜ୍ୟ କଂଗ୍ରେସ। ଫଳରେ ରାଜ୍ୟରେ ବସ୍, ଟ୍ରକ୍, ଅଟୋ, ବ୍ୟାଙ୍କ ଭଳି ସେବା ବନ୍ଦ ରହିବା ଆଶଙ୍କା ରହିଛି। ଶ୍ରମଜୀବୀ ଲୋକ ଘୋର ବିପର୍ଯ୍ୟସ୍ତ ଅବସ୍ଥା ଅଛନ୍ତି। ମିନିମମ୍ ଓଏ ସର୍ବନିମ୍ନ ମାସିକ ଦରମା 18,000 ଟଙ୍କା, ପେନ୍ସନ୍ ମାସକୁ 6,000 ଟଙ୍କା, ଘରେଇକରଣ କରିବା ବିରୁଦ୍ଧରେ ପ୍ରତିବାଦ ସାରା ଦେଶରେ ହେଉଛି, ନିଯୁକ୍ତି ତିଆରି କରାଯାଉ ନାହିଁ। ଶ୍ରମିକ ସଂଗଠନ ଯାହା କରିବେ ତାଙ୍କ ସହ ସହଯୋଗିତା କରିବେ। ଭାରତ ବର୍ଷରେ ଯେତେ ଗୁଡ଼ିଏ ଟ୍ରେଡ୍ ୟୁନିୟନ୍ ଅଛି, କାଲି ସେ ଗୋଟେ ବନ୍ଦ ଡାକରା ଦେଇଛନ୍ତି, ନିଶ୍ଚିତ ହେବ ଆଉ ଜୋରସୋର ହେବ।
TUCI ସମେତ ଦେଶର ଛାମୁଆ ଶ୍ରମିକ ସଂଗଠନ ଏବଂ 240 କୃଷକ ସଂଗଠନ ହରତାଳକୁ ସଫଳ କରିବା ପାଇଁ ମାସେ ଆଗରୁ ଯୋଜନା କରିଥିଲେ ଏବଂ ଶାନ୍ତିପୂର୍ଣ୍ଣ ହରତାଳକୁ ସମର୍ଥନ କରିବାକୁ ଲୋକଙ୍କୁ ଆହ୍ୱାନ ଦିଆଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚେତନ ସ୍ୱାଇଁ ଓ ବସନ୍ତ ରଥଙ୍କ ସହ ମହେଶ ପ୍ରସାଦ ନନ୍ଦ ଓ ସୁମନ୍ତ ସୁନ୍ଦରାୟ, News18 ଓଡ଼ିଆ। କାଲି ଦିଲ୍ଲୀରେ ଗର୍ଜିବ ବିଜେଡି, ତାଲକୋଟରା ଷ୍ଟାଡିୟମରେ କୃଷକ ଅଧିକାର ପାଇଁ ସମାବେଶ କରିବ ବିଜେଡି। କର୍ମୀଙ୍କ ସହିତ ପହଞ୍ଚିଛନ୍ତି ଦଳର ସବୁ ମନ୍ତ୍ରୀ ଓ ବିଧାୟକ। ସେପଟେ କାଉଣ୍ଟରରେ କାଲି ସଚିବାଳୟ ଘେରିବ ବିଜେପି, ଆଉ କଂଗ୍ରେସ କହିଲା ଏସବୁ ଡ୍ରାମାବାଜି। କ'ଣ ପୁରା ଖବର ବିସ୍ତୃତ ଭାବରେ ଦେଖନ୍ତୁ ଛୋଟିଆ ବ୍ରେକ୍ ପରେ। ଚାଷୀଙ୍କର ସ୍ୱାର୍ଥ ପାଇଁ ଜୋରଦାର ଫାଇଟ୍, କୃଷକଙ୍କୁ କେନ୍ଦ୍ରର ଅଣଦେଖା ପ୍ରତିବାଦରେ ଆସନ୍ତାକାଲି ନୂଆଦିଲ୍ଲୀରେ ବିକ୍ଷୋଭ ପ୍ରଦର୍ଶନ କରିବ ବିଜେଡି। ସେପଟେ କାଲି ରାଷ୍ଟ୍ରପତିଙ୍କୁ ଭେଟି ଚାଷୀଙ୍କ ସ୍ୱାର୍ଥ ସମ୍ଭଳିତ ସ୍ମାରକପତ୍ର ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ତେବେ ବିଜେଡିକୁ କାଉଣ୍ଟର କରିବାକୁ କୃଷି ପ୍ରସଙ୍ଗରେ କାଲି ଭୁବନେଶ୍ୱରରେ ସଚିବାଳୟ ଘେରିବ ବିଜେପି। ସେପଟେ କଂଗ୍ରେସ କହିଛି ଉଭୟ ବିଜେଡି ଏବଂ ବିଜେପି ଲୋକଙ୍କୁ କେବଳ ଭୂଆଁ ବୁଲାଉଛନ୍ତି। କୃଷକଙ୍କ ସମସ୍ୟା ନେଇ ମଙ୍ଗଳବାର ଦିଲ୍ଲୀରେ ଗର୍ଜିବ ବିଜେଡି, ଆଉ ସେହି ଏକା ପ୍ରସଙ୍ଗରେ ଭୁବନେଶ୍ୱରରେ ପ୍ରତିବାଦ କରିବ ବିଜେପି। ନିର୍ବାଚନ ପୂର୍ବରୁ ରାଜନୈତିକ ଦଳଙ୍କ ଫୋକସରେ ଏବେ କୃଷି ଓ କୃଷକ, ତେଣୁ ଏଥିପାଇଁ ଚାଲିଛି ଅଘୋଷିତ ପ୍ରତିଯୋଗିତା। କୃଷକଙ୍କ ସ୍ୱାର୍ଥ ପାଇଁ ନୂଆଦିଲ୍ଲୀର ତାଲକୋଟରା ଷ୍ଟାଡିୟମରେ ବିଜେଡି ଆୟୋଜନ କରୁଛି କୃଷକ ସମାବେଶ। ଏଥିପାଇଁ ରାଜଧାନୀରେ ଡେରା ପକାଇଛନ୍ତି ମନ୍ତ୍ରୀ, ନେତା ଓ କର୍ମୀ। ସମାବେଶରେ ଉଦ୍ବୋଧନ ଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କ୍ଷମତାକୁ ଆସିଲେ ଚାଷୀଙ୍କ ସ୍ୱାର୍ଥ ରକ୍ଷା କରିବାକୁ 2014 ପ୍ରତିଶ୍ରୁତି ଦେଇଥିଲା ବିଜେପି, କିନ୍ତୁ କିଛି ଲାଭ ହେଲାନି। ତେଣୁ ଧାନର ଏମ୍ଏସ୍ପି 2930 ଟଙ୍କାକୁ ବୃଦ୍ଧି କରିବାକୁ ଦାବି କରିବ ବିଜେଡି, ଏବଂ ଚାଷୀଙ୍କ ସ୍ୱାର୍ଥ ସମ୍ବଳିତ ଯୋଜନା ବିଫଳ ହେଉଥିବା ପ୍ରତିବାଦରେ ବିକ୍ଷୋଭ କରିବ ବିଜୁ ଜନତା ଦଳ। ବିଜେପି ହାଡ୍ ପ୍ରମିସ୍ଡ ଇନ୍ ଦେୟାର ମ୍ୟାନିଫେଷ୍ଟୋ ଅଫ 2014 ଫର ମିନିମମ ସପୋର୍ଟ ପ୍ରାଇସ୍ ଫର ଦ ଫାର୍ମର୍ସ 1.5 times for paddy. They haven't done anything about it yet. We've written to them, we've spoken to them, but yet they've done nothing. The farmers are suffering. So we're here to have an agitation about that. In the evening, I will go and see the president and take him a memorandum regarding them. Delhi re eko chashi samabesh anushtit hoba pai jauchi, jouti ki chashi manankar pratibad sabha ebong dharana rahibo, ଏବଂ ସମସ୍ତଙ୍କର ଗୋଟିଏ ଦାବି କି ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ ବୃଦ୍ଧି କରିକି 2930 ଟଙ୍କା କରାଯାଉ, ଏବଂ ଆମର ବିଶ୍ୱାସ କି କେନ୍ଦ୍ର ସରକାର ଆମ କଥାକୁ ଗ୍ରହଣ କରିବେ, ଏବଂ ଯେ ପର୍ଯ୍ୟନ୍ତ ଏ କଥାକୁ ଗ୍ରହଣ ନ କରିଛନ୍ତି ସେ ପର୍ଯ୍ୟନ୍ତ ଆମର ଆନ୍ଦୋଳନ ଚାଲୁ ରହିବ। ସେପଟେ ବିଜେଡିକୁ କାଉଣ୍ଟର ପାଇଁ ସଜବାଜ ହୋଇଛି ବିଜେପି। ରାଜ୍ୟରେ କୃଷକଙ୍କ ବିଭିନ୍ନ ସମସ୍ୟା ନେଇ ବିଜେପି କୃଷକ ମୋର୍ଚ୍ଚା ମଙ୍ଗଳବାର ସଚିବାଳୟ ଘେରିବ। ଏହାସହ ନବୀନ ନିବାସକୁ ପଶିବାକୁ ଉଦ୍ୟମ କରିବାକୁ ଧମକ ଦେଇଛି ବିଜେପି। ସେପଟେ ଚାଷୀଙ୍କ ସମସ୍ୟା ପ୍ରସଙ୍ଗରେ ସମାନ୍ତରାଳ ଭାବେ 8 ତାରିଖରେ ପ୍ରତିବାଦ ଡାକରା ଦେଇଥିବା କଂଗ୍ରେସ ଶେଷ ମୁହୂର୍ତ୍ତରେ ଏଥିରୁ ଓହରି ଯାଇଛି। ଦଳ ଏବେ ଅଭିଯୋଗ କରିଛି ଯେ କୃଷକଙ୍କ ସ୍ୱାର୍ଥ ପାଇଁ ବିଜେପି ଓ ବିଜେଡିର ବିକ୍ଷୋଭ ଓ ପ୍ରତିବାଦ କେବଳ ଲୋକ ଦେଖାଣିଆ। ଚାଷୀଙ୍କ ଆକ୍ରୋଶରୁ ମୁକ୍ତି ପାଇବା ପାଇଁ କ'ଣ ଗୋଟେ କହିବେ ବୋଲି ଦିଲ୍ଲୀ ଯାଇଛନ୍ତି, ପିକନିକ୍ କରିବା ପାଇଁ ଦିଲ୍ଲୀ ଯାଇଛନ୍ତି, ଯାତ୍ରା କରିବା ପାଇଁ ଦିଲ୍ଲୀ ଯାଇଛନ୍ତି, କାରଣ ଜାଣିଛନ୍ତି ଗୋଟିଏ ରାଜ୍ୟର ଦାବିରେ ସ୍ୱତନ୍ତ୍ର ଭାବରେ MSP ବଢ଼େ ନାହିଁ, ଏବଂ ନରେନ୍ଦ୍ର ମୋଦି ସରକାର ଅଲ୍ ଇଣ୍ଡିଆ ଆଭରେଜ ଅନୁସାରେ ଯେତିକି କରାଯାଇପାରିବ MSC କରିସାରିଛନ୍ତି। ମୂଳ ମୁଦ୍ଦାରେ ଏ କେହି କାହାକୁ କିଛି କହୁନାହାନ୍ତି, ନରେନ୍ଦ୍ର ମୋଦି କିଛି କହୁନାହାନ୍ତି, ନବୀନକୁ ନବୀନ ମଧ୍ୟ କିଛି କହୁନାହାନ୍ତି। ଇଏ କେବଳ ନିର୍ବାଚନ ଆଗକୁ ଅଛି, ଇଏ ହେଉଛି କେବଳ ପଲିଟିକାଲ ଷ୍ଟଣ୍ଟ, ଲୋକଙ୍କୁ ଟିକେ ଭୁଆଁ ବୁଲାଇବା ପାଇଁ ହେଉ ବା ନିଜର ଯେଉଁ ହୃତ ଭାବମୂର୍ତ୍ତି ତାକୁ ଆଉ ଟିକେ ଉଦ୍ଧାର କରିବା ପାଇଁ ହେଉଛି ଶେଷ ପ୍ରୟାସ। ବିଜୁ ଜନତା ଦଳ ଆମର ତ ସ୍ପଷ୍ଟ ମତ ରହିଥିଲା, ଚାଷୀଙ୍କ କ୍ଷେତ୍ରରେ 2930 ଟଙ୍କା ସର୍ବନିମ୍ନ ମୂଲ୍ୟ ଧାର୍ଯ୍ୟ ହେବା କଥା ଆପଣଙ୍କର ପ୍ୟାଡି ପାଇଁ, ଆଜି ପର୍ଯ୍ୟନ୍ତ ସେଇଟା କାହିଁକି କରାଗଲାନି କେନ୍ଦ୍ର ସରକାରଙ୍କ ଦ୍ୱାରା, ସେଇଟା ହେଉଛି ବଡ଼ ଦାବି। ନିର୍ବାଚନ ପାଖେଇ ଆସିବା ସହ ଚାଷୀଙ୍କୁ ନେଇ ବଢ଼ୁଛି ରାଜନୀତି। କ୍ଷମତାକୁ ଆସିଲେ ଚାଷୀଙ୍କ ଋଣ ଛାଡ଼ ହେବ ବୋଲି ବିଜେପି ଓ କଂଗ୍ରେସ ଘୋଷଣା କରିଥିବା ବେଳେ ଚାଷୀଙ୍କ ପାଇଁ ନବୀନ ସରକାର କାର୍ଯ୍ୟକାରୀ କରିଛନ୍ତି କାଳିଆ ଯୋଜନା। ନୂଆଦିଲ୍ଲୀରୁ ଲିପିକା ମହନ୍ତଙ୍କ ସହ ଭୁବନେଶ୍ୱରରୁ ଅଜେଶ ମଲ୍ଲିକ ଓ ମନୋଜ ଜେନା, News18 ଓଡ଼ିଆ।
ରାଜ୍ୟ କଂଗ୍ରେସର ବହୁ କସରତ ପରେ ଆସନ୍ତା 25ରେ ଓଡ଼ିଶା ଆସିବେ ରାହୁଲ। ଦିନିକିଆ ଗସ୍ତରେ ଓଡ଼ିଶା ଆସିବେ ଏଆଇସିସି ଅଧ୍ୟକ୍ଷ ରାହୁଲ ଗାନ୍ଧି। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଦିଲ୍ଲୀ ଯିବା ପରେ ରାହୁଲ ଗାନ୍ଧିଙ୍କ ଓଡ଼ିଶା ଗସ୍ତ ନେଇ ଚୂଡ଼ାନ୍ତ ହୋଇଛି। ପ୍ରଭାରୀ ଜିତେନ୍ଦ୍ର ସିଂହ ଏବଂ ଏଆଇସିସିର ପ୍ରମୁଖ ନେତାମାନେ ମାରାଥନ ବୈଠକ ପରେ ରାହୁଲ ଓଡ଼ିଶା ଆସିବା ନେଇ ସୂଚନା ଦେଇଛନ୍ତି ପିସିସି ସଭାପତି। ରାହୁଲଙ୍କ ଗସ୍ତକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେପି ଏବଂ ବିଜେଡି। ବିଜେପି କହିଛି ରାହୁଲଙ୍କର ଦକ୍ଷତା ଲୋକ ଜାଣିଛନ୍ତି। ସେହିପରି ବିଜେଡି କହିଛି 10 ବର୍ଷ କ୍ଷମତାରେ ଥିଲା ୟୁପିଏ, କିନ୍ତୁ ପୋଲାଭରମ୍ ପ୍ରସଙ୍ଗରେ ୟୁପିଏର ଭୂମିକା କ'ଣ ଥିଲା ତାହା ସମସ୍ତଙ୍କୁ ଜଣା। ତେବେ ରାହୁଲଙ୍କ ଏହି ଗସ୍ତ ବିଜେଡି ଉପରେ କୌଣସି ପ୍ରଭାବ ପକାଇବ ନାହିଁ ବୋଲି ଦଳ କହିଛି। ରାହୁଲଜୀ 25 ତାରିଖ ଦିନ ଓଡ଼ିଶା ଗସ୍ତରେ ଆସିବେ, ଗୋଟିଏ ପବ୍ଲିକ ମିଟିଂ ଆଉ ଗୋଟିଏ ୱାର୍କର୍ସ ମିଟିଂ ହେବାର କାର୍ଯ୍ୟକ୍ରମ ରହିଛି। ଆଚ୍ଛା, ପବ୍ଲିକ ମିଟିଂ କୋଉଠି ହବ, ୱାର୍କର୍ସ ମିଟିଂ କୋଉଠି ହବ, ସେଟା ସେ ଡିସାଇଡ୍ କରି ଜଣେଇବେ କାଲି ପର୍ଯ୍ୟନ୍ତ। ରାହୁଲ ଗାନ୍ଧି ତାଙ୍କର ଚରିତ୍ର ଏ କଥା, ତାଙ୍କର ଚଳନ କ'ଣ ଦେଶବାସୀ ଜାଣିଛନ୍ତି। ଆଉ 100 ଲାଞ୍ଜକୁ ଏକାଠି କରିକି ତାର ଯେଉଁ ମୁଣ୍ଡ ହେବା ପାଇଁ ଚାହୁଁଛନ୍ତି ସେ କ'ଣ ହେବ। ଶ୍ରୀ ରାହୁଲ ଗାନ୍ଧି ହୁଅନ୍ତୁ କି ତାଙ୍କ ଆଗରୁ ମଧ୍ୟ ଅନେକ କଂଗ୍ରେସର ତୁଙ୍ଗ ନେତା ଆସିଛନ୍ତି, 18 ବର୍ଷ ହେଲା ଆସୁଛନ୍ତି, ଆଗକୁ ମଧ୍ୟ ଆସିବେ, ପ୍ରାୟ ପର୍ଯ୍ୟଟନ ପାଇଁ ଆସନ୍ତି, କିଛି ମିଥ୍ୟା ପ୍ରତିଶ୍ରୁତି ଦିଅନ୍ତି, ତାକୁ କେବେ ହେଲେ 2004-2014 ମଧ୍ୟରେ କାର୍ଯ୍ୟକାରୀ କରିନାହାନ୍ତି। ଗୋଟିଏ ବଡ଼ ପ୍ରସଙ୍ଗ ରହିଛି ପୋଲାଭରମ୍ର, କି ପ୍ରକାର ଭାବରେ କଂଗ୍ରେସ ଦଳ ଓଡ଼ିଶା ସହିତ ବୈମାତୃକ ମନୋଭାବ କରିଛି ଏଇଟା ସ୍ପଷ୍ଟ ଜଣାପଡ଼ୁଛି। କୃଷିମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ଇସ୍ତଫା ପରେ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା ଏବଂ ଅନୁସୂଚିତ ଜାତି ଓ ଜନଜାତି ମନ୍ତ୍ରୀ ରମେଶ ମାଝୀଙ୍କୁ ଦିଆଯାଇଛି ଅତିରିକ୍ତ ଦାୟିତ୍ୱ। ଅର୍ଥମନ୍ତ୍ରୀ ଶଶି ବେହେରାଙ୍କୁ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗର ଅତିରିକ୍ତ ଦାୟିତ୍ୱ ଦିଆଯାଇଥିବା ବେଳେ ରମେଶ ମାଝୀଙ୍କୁ ପାନୀୟ ଜଳ ଆଉ ପଞ୍ଚାୟତିରାଜ ବିଭାଗର ଅତିରିକ୍ତ ଦାୟିତ୍ୱ ମିଳିଛି। ଏହି ବିଭାଗଟି ସାରା ରାଜ୍ୟର କୃଷି ଏବଂ କୃଷକଙ୍କ ବ୍ୟବସ୍ଥା ପାଇଁ ଆହ୍ୱାନ, ତେଣୁ ଏହି କମ୍ ସମୟ ମଧ୍ୟରେ ଏହି ବିଭାଗକୁ ଗୁରୁତ୍ୱ ଦେଇ କାମ କରିବା ସହିତ ଚାଷୀ ଏବଂ ଚାଷର ବିକାଶ ପାଇଁ କାମ କରିବି ବୋଲି କହିଛନ୍ତି ମନ୍ତ୍ରୀ ଶଶିଭୂଷଣ ବେହେରା। ସେହିପରି ମନ୍ତ୍ରୀ ରମେଶ ମାଝୀ କହିଛନ୍ତି ନୂଆ ଦାୟିତ୍ୱକୁ ନେଇ ରହିଛି ଅନେକଗୁଡ଼ାଏ ଚ୍ୟାଲେଞ୍ଜ। ଯେଉଁ ନୂଆ ଦାୟିତ୍ୱ ଅର୍ଥ ବିଭାଗ ସହିତ ଯୋଡ଼ି ହୋଇଗଲା, ଏକ ବିଶେଷ ସ୍ଥିତିରେ କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ରାଜ୍ୟବାସୀଙ୍କ ବିକାଶରେ, ଚାଷୀ ଏବଂ ଚାଷର ବିକାଶରେ ସେ ଦିଗରେ ନିଶ୍ଚିତ ଭାବରେ ମୁଁ କର୍ତ୍ତବ୍ୟ ସମ୍ପାଦନ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦରୁ ଏକ ଦାୟିତ୍ୱ ଦେଇଛନ୍ତି ପଞ୍ଚାୟତିରାଜ ଏବଂ ପାନୀୟ ଜଳ ବିଭାଗ। ରାଜ୍ୟ ସରକାରଙ୍କର ଯେତେ ଯୋଜନା ରହିଛି ତାକୁ କିଭଳି ଭାବରେ ଆଗକୁ ନିଆଯାଇପାରିବ ସେ ଉପରେ ଆମେ ଫୋକସ୍ ରହିବ ଆମର, ଏବଂ ସାଧାରଣ ଲୋକଙ୍କର ଆବଶ୍ୟକତାକୁ ରଖି ବିଭାଗ ନିଶ୍ଚିତ ଭାବରେ କାମ କରିବ। ଏଏସ୍ଓ ପରୀକ୍ଷା ତାରିଖ ଘୁଞ୍ଚାଇ ଦେବା ଦାବିରେ କଟକରେ ଓଡ଼ିଶା ଲୋକସେବା ଆୟୋଗ କାର୍ଯ୍ୟାଳୟ ଘେରାଉ। ଆସନ୍ତା 20 ତାରିଖରେ ଆସିଷ୍ଟାଣ୍ଟ ସେକ୍ସନ ଅଫିସର ପରୀକ୍ଷା ପାଇଁ ଦିନ ଧାର୍ଯ୍ୟ ହୋଇଛି। ସେହି ସମାନ ଦିନରେ ଓପିଏସ୍ସି ଦ୍ୱାରା ପରିଚାଳିତ ଅନ୍ୟ 2 ପରୀକ୍ଷା ଆସିଷ୍ଟାଣ୍ଟ ଲୋକୋ ପାଇଲଟ ଏବଂ ଇନ୍ଷ୍ଟିଚ୍ୟୁଟ୍ ଅଫ୍ ବ୍ୟାଙ୍କିଂ ପର୍ସୋନେଲ ସିଲେକ୍ସନ ପରୀକ୍ଷା ହେବ। ଗୋଟିଏ ଦିନରେ କିଭଳି ଏକାଧିକ ପରୀକ୍ଷା ଦେବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ଛାତ୍ରଛାତ୍ରୀ। ଏହାକୁ ବିରୋଧ କରି ଆଜି ଆଶାୟୀ ଛାତ୍ରଛାତ୍ରୀଙ୍କ ପକ୍ଷରୁ ଓପିଏସ୍ସି କାର୍ଯ୍ୟାଳୟ ଘେରାଉ କରାଯାଇଥିଲା। ଛାତ୍ରଛାତ୍ରୀଙ୍କୁ ସମର୍ଥନ କରି ବିଜେପି ଯୁବମୋର୍ଚ୍ଚା ମଧ୍ୟ ଆନ୍ଦୋଳନ କୋହ୍ଲାଇଛି। ବିଜେପି ଯୁବମୋର୍ଚ୍ଚାର କର୍ମୀମାନେ ଓପିଏସ୍ସି କାର୍ଯ୍ୟାଳୟ ଘେରାଉ ପାଇଁ ଯିବାବେଳେ ମାଷ୍ଟର କ୍ୟାଣ୍ଟିନ୍ ରୋଡ୍ରେ ପୁଲିସ୍ ସେମାନଙ୍କୁ ଅଟକାଇଥିଲା। ଏହାକୁ ନେଇ କିଛି ସମୟ ପାଇଁ ଆନ୍ଦୋଳନକାରୀ ଆଉ ପୁଲିସ୍ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ଏଭଳିକି ଆନ୍ଦୋଳନକାରୀମାନେ ରାସ୍ତା ଉପରେ ଧାରଣାରେ ବସିଥିଲେ, ପରେ ପୁଲିସ୍ ସେମାନଙ୍କୁ ଜୋର୍ ଜବରଦସ୍ତ ରାସ୍ତାରୁ ଉଠାଇ ନେଇଥିଲା। ଆମେ 2 ଲିଖିତ ଆକାର ଓପିଏସ୍ସିକୁ ଦେଲେଣି, ଚେୟାରମ୍ୟାନ୍ଙ୍କୁ ଏପର୍ଯ୍ୟନ୍ତ ଆମେ ଦେଖା କରିପାରୁନୁ। ଆମେ ଯେତେବେଳେ ଓପିଏସ୍ସି ଅଫିସ୍ ଭିତରକୁ ଯାଇଥିଲୁ ସେ ଆମକୁ କହିଲେ ଯେ ଆମେ ଆପଣଙ୍କର ଆପ୍ଲିକେସନ୍ ଦେଖିନାହୁଁ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅନୁରୋଧ କରୁଛୁ ଏବଂ ଓପିଏସ୍ସିର ଚେୟାରମ୍ୟାନ୍ଙ୍କୁ ଅନୁରୋଧ କରୁଛୁ କି ଏଏସ୍ଓ ଏକ୍ଜାମ୍କୁ ତାରିଖ ଚେଞ୍ଜ କରାଯାଉ, ଅନ୍ୟ ତାରିଖରେ ଏକ୍ଜାମ୍ କରାଯାଉ। ମୁଁ ମଧ୍ୟ ଏଏଲ୍ପି ଏକ୍ଜାମ୍ରେ ବହୁତ ପରିଶ୍ରମ ପରେ ମୁଁ କ୍ୱାଲିଫାଏ କରିଛି, ଗୋଟିଏ ଦିନରେ 2 ଏକ୍ଜାମ୍ ଦେଲା ବେଳକୁ ଆମେ ଏକ୍ଜାମ୍ରେ ବସିପାରୁନୁ। ଇଏ ଦିନ 10ରୁ 5 ଯାଙ୍କେ ଦେଲା ବେଳେ ଏଏଲ୍ପି ଦିନ 10ରେ ଅଛି ଏକ୍ଜାମ୍, ଏକା ସାଙ୍ଗରେ 2 ଏକ୍ଜାମ୍ ଦେଇ ହେବନି। ତେଣୁ ଓପିଏସ୍ସି କାହିଁକି ଏପରି ଭାବରେ ଟାଳୁଟୁଳ ନୀତି ଅବଲମ୍ବନ କରୁଛନ୍ତି, ତୁରନ୍ତ ଆଉ ଗୋଟେ ଡେଟ୍ ଘୋଷଣା କରନ୍ତୁ ଏବଂ ସମସ୍ତଙ୍କ ଭବିଷ୍ୟତ ରକ୍ଷା ପାଇଁ ତାଙ୍କୁ ଆଉ ଗୋଟେ ସୁଯୋଗ ଦିଅନ୍ତୁ। ଏ କଥା ଯେଉଁମାନେ ପରୀକ୍ଷାର୍ଥୀ ଦାବି କରୁଛନ୍ତି, ଏ କଥା ମଧ୍ୟ ଆମେ ଭାରତୀୟ ଜନତା ପାର୍ଟି ଯୁବମୋର୍ଚ୍ଚା ଦାବି କରୁଛି ଏବଂ ଆମେ ଆଶା କରୁଛୁ ଯେ ନିଶ୍ଚିତ ଭାବରେ ସେ ଆଉ ଗୋଟେ ଡେଟ୍ କରନ୍ତୁ, ନହେଲେ ପ୍ରତ୍ୟେକ ଦିନ ଏହିପରି ଭାବରେ ଓପିଏସ୍ସି ଘେରାଉ କରାଯିବ।
ପଶ୍ଚିମ ଓଡ଼ିଶାରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିରେ ସମ୍ବଲପୁରରେ 72 ଘଣ୍ଟିଆ ଅର୍ଥନୈତିକ ଅବରୋଧ। ଅଇଁଠାପାଲି ତଳିଛକ ଏବଂ ସିନ୍ଦୁରପଙ୍କଠାରେ ଓକିଲ ସଂଘ ନାଗରିକ କମିଟି ପକ୍ଷରୁ ଅର୍ଥନୈତିକ ଅବରୋଧ କରାଯାଇଛି। କାରଖାନାଗୁଡ଼ିକୁ କଞ୍ଚାମାଲ ପରିବହନ କରୁଥିବା ଟ୍ରକ୍ଗୁଡ଼ିକୁ ଅଟକାଯାଇଥିଲା। ତେବେ କୃଷିଜାତ ସାମଗ୍ରୀ ଏବଂ ଅନ୍ୟ ଜରୁରୀକାଳୀନ ସାମଗ୍ରୀ ପରିବହନ କରୁଥିବା ଗାଡ଼ିଗୁଡ଼ିକୁ ଅର୍ଥନୈତିକ ଅବରୋଧରୁ ବାଦ୍ ଦିଆଯାଇଛି। ଆନ୍ଦୋଳନକୁ ନଜରରେ ରଖି ଏନ୍ଏଚ୍ର ବିଭିନ୍ନ ସ୍ଥାନରେ ପୁଲିସ୍ ଫୋର୍ସ ମୁତୟନ କରାଯାଇଛି। ଯେତେ ଶୀଘ୍ର ମାନ୍ୟବର ମୁଖ୍ୟମନ୍ତ୍ରୀ ପୂର୍ଣ୍ଣାଙ୍ଗ ପ୍ରସ୍ତାବ ପଠାଇବେ, ପାର୍ଲାମେଣ୍ଟରେ କେନ୍ଦ୍ର ସରକାର ଆଇନ ଆଣି ବିଧେୟକ ତିଆରି କରିବେ ଏବଂ ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା କରାଗଲା ବୋଲି ଘୋଷଣା କରିବେ, ତାହେଲେ ଯାଇ ଏ ଅଞ୍ଚଳର ଜନଦାବି ପୂରଣ ହେବ। ର ମେଟେରିଆଲ୍ସ, ଫିନିସ୍ ପ୍ରଡକ୍ଟସ୍ ଏବଂ ଯାହା ଆପଣଙ୍କର ଉତ୍ପାଦନ କ୍ଷେତ୍ରରେ ରହିଛି ଏସବୁ ଜିନିଷ ଗୁଡ଼ିକ ପରିବହନକୁ ସମୟ ସରିଛି। ଆମର ଓଡ଼ିଶାକୁ ଏଇଠି ରଖୁଛୁ। ନମସ୍କାର।